ଗରୁଡ଼ ପୁରାଣ ଏବଂ ହିନ୍ଦୁ ଧର୍ମର ଅନ୍ୟାନ୍ୟ ଶାସ୍ତ୍ର ଯେପରିକି ପଦ୍ମପୁରାଣ ଅନୁସାରେ ସମ୍ପୂର୍ଣ୍ଣ ଉଲଗ୍ନ ବା ନଙ୍ଗଳା ହୋଇ ସ୍ନାନ କରିବାକୁ ବାରଣ କରାଯାଇଛି। ଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ଅନେକ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସେଗୁଡ଼ିକ ମଧ୍ୟରୁ ମୁଖ୍ୟ କାରଣଗୁଡ଼ିକ ତଳେ ଦିଆଗଲା। ଜଳ ଦେବତାଙ୍କର ଅପମାନ। ଶାସ୍ତ୍ର ଅନୁସାରେ ଜଳରେ ବରୁଣ ଦେବତାଙ୍କର ବାସ ରହିଛି। ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ସ୍ନାନ କରିବା ଦ୍ୱାରା ବରୁଣ ଦେବତାଙ୍କୁ ଅପମାନିତ କରାଯାଇଥାଏ ବୋଲି ବିଶ୍ୱାସ କରାଯାଏ, ଯାହା ପାପ ସଦୃଶ ଅଟେ। ପିତୃପୁରୁଷଙ୍କ ଅସନ୍ତୋଷ। ଗରୁଡ଼ ପୁରାଣ ଅନୁସାରେ ସ୍ନାନ କରିବା ସମୟରେ ଆମେ ପିନ୍ଧିଥିବା ବସ୍ତ୍ରରୁ ଝରୁଥିବା ଜଳ ଆମର ପିତୃପୁରୁଷମାନଙ୍କୁ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ସେମାନେ ତୃପ୍ତ ହୁଅନ୍ତି। ଯଦି କେହି ନଙ୍ଗଳା ହୋଇ ସ୍ନାନ କରେ, ତେବେ ପିତୃପୁରୁଷମାନେ ଜଳ ନ ପାଇ ଅସନ୍ତୁଷ୍ଟ ହୋଇ ଫେରିଯାଆନ୍ତି। ପୁଣ୍ୟକ୍ଷୟ ଓ ଦାରିଦ୍ର୍ୟ। ପୁରାଣରେ ଉଲ୍ଲେଖ ଅଛି ଯେ ଉଲଗ୍ନ ସ୍ନାନ କରିବା ଦ୍ୱାରା ବ୍ୟକ୍ତିର ପୁଣ୍ୟକ୍ଷୟ ହୋଇଥାଏ। ଏହା ସହ ମାତା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି, ଯାହା ଫଳରେ ବ୍ୟକ୍ତିକୁ ଆର୍ଥିକ ସମସ୍ୟା ବା ଦରିଦ୍ରତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନକାରାତ୍ମକ ଶକ୍ତିର ପ୍ରବେଶ। ବିଶ୍ୱାସ କରାଯାଏ ଯେ ସମ୍ପୂର୍ଣ୍ଣ ଉଲଗ୍ନ ସ୍ଥିତିରେ ଶରୀର ପ୍ରତି ନକାରାତ୍ମକ ଶକ୍ତି ସହଜରେ ଆକର୍ଷିତ ହୋଇଥାନ୍ତି, ଯାହା ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ସିଦ୍ଧାନ୍ତ: ଏହିସବୁ କାରଣରୁ ପୁରାଣରେ ପରାମର୍ଶ ଦିଆଯାଇଛି ଯେ ସ୍ନାନ କରିବା ସମୟରେ ଶରୀରରେ ଅତି କମରେ ଗୋଟିଏ ବସ୍ତ୍ର, ଯେପରିକି ତଉଲିଆ ବା ଗାମୁଛା, ନିଶ୍ଚୟ ରହିବା ଉଚିତ। ଖୋଲା ଆକାଶ ତଳେ ବା ବନ୍ଦରେ ମଧ୍ୟ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ସ୍ନାନ କରିବାକୁ ଶାସ୍ତ୍ର ବିରୋଧୀ ବୋଲି ଧରାଯାଏ।